ପ୍ରବଚନ କୁଇନ୍ କହିଲେ ଅତ୍ୟୁକ୍ତ ହେବ ନାହିଁ, ଯେ କି ଓଡ଼ିଶାର ହଜାର ହଜାର ଲୋକଙ୍କୁ ତାଙ୍କର ସୁମଧୁର କଣ୍ଠରେ ମୋହିତ କରିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସୁଶ୍ରୀ ବନ୍ଦିତା ନାୟକ। ତାଙ୍କର ଜନ୍ମ 11 ଜାନୁଆରୀ 2003 ମସିହା ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ନିକଟବର୍ତ୍ତୀ ଟବଲା ଗ୍ରାମରେ ହୋଇଥିଲା। ତାଙ୍କ ପିତାଙ୍କ ନାମ ଗୋବିନ୍ଦ ନାୟକ ଏବଂ ମାତାଙ୍କ ନାମ ସତ୍ୟପ୍ରିୟା ନାୟକ। ତାଙ୍କର ଛୋଟ ସାନ ଭାଇଟିଏ ମଧ୍ୟ ଅଛନ୍ତି। ବନ୍ଦିତା ସଙ୍ଗୀତ ଗାୟନ କରିବା ସଙ୍ଗେ ସଙ୍ଗେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବିନିକାଠାରେ ପାଠପଢ଼ା ଶିକ୍ଷା ମଧ୍ୟ ଅଧ୍ୟୟନ କରୁଛନ୍ତି। ବନ୍ଦିତା ନାୟକଙ୍କୁ କଟକଠାରେ ଅନୁଷ୍ଠିତ ଚଳଚ୍ଚିତ୍ର ଜଗତର 43ତମ ବାର୍ଷିକ ଉତ୍ସବ ଓ ପ୍ରତିଭା ସମ୍ମାନ 2018ରେ ସ୍ୱତନ୍ତ୍ର ସମ୍ମାନ ରୂପେ ସମ୍ମାନ କରାଯାଇଥିଲା ଏବଂ ଶ୍ରୀ ଗୁଣ୍ଡିଚା ଆଧ୍ୟାତ୍ମିକ ଓଡ଼ିଶା ତରଫରୁ ଶ୍ରୀ ଗୁଣ୍ଡିଚା ସେବା ସମ୍ମାନ 2018ରେ ତାଙ୍କୁ ସମ୍ମାନ ମଧ୍ୟ କରିଛନ୍ତି। ବନ୍ଦିତା ନାୟକଙ୍କ ତୁଳସୀ ରାମାୟଣ ଉପରେ ଆଧାରିତ ବନ୍ଦିତା ପାରାୟଣର କିଛି ପ୍ରସାରଣ ପାଣିନୀ ପ୍ରାଜ୍ଞା ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ମିଳିଥାଏ। ଏହା ଥିଲା ବନ୍ଦିତା ନାୟକଙ୍କ ସଂକ୍ଷିପ୍ତ ଜୀବନୀ। ତ ଭିଡ଼ିଓଟି ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ।